ଭାଉଜ ତମେ ତାକୁ କିଛି କହିବନି, କିଛି କହିବା ପାଇଁ ଚାହୁଁଛ ତାକୁ? ତା ମେସିନ୍ କୁ ଏଇଠୁ ମୁଣ୍ଡିଆ ମାରୁଛି। ସେ ଯୋଉ ମେସିନ୍ ଟା ତାର ଠିକ ଅଛି ତ? ନା ଭାଉଜ ତାର କିଛି ବି ହେଇନି, କିଛି ପୁରା ଠିକ ଅଛି, ତା ମେସିନ୍ ଟୋଟାଲି ଠିକ ଅଛି। ଆରେ କୋଉଠି ପୋକ ଲାଗିନି, ଜୋକ ଲାଗିନି, ତାର କୋଉଠି ଜାଙ୍ଗୁ ହେଇନି, ଶିଉଳି ପଡିନି କୋଉଠି? ଭାଉଜ ତାର କେତେଟା ପ୍ରେମିକା ଆଉ କେତେଟା ସ୍ତ୍ରୀ? 60 49 ପ୍ରେମିକା 5ଟା ସ୍ତ୍ରୀ। 49 ପ୍ରେମିକା 5ଟା ସ୍ତ୍ରୀ ହେଲେ ହେଇଗଲା ଏଇଠି 64। ଭାଉଜ ଏଟା ତମ ହାବୁଡରେ ପଡିଥିଲେ ତମେ କଣ କରିଥାନ୍ତ? ଯଦି ଆମ ହାବୁଡେ ପଡିଥାନ୍ତା ଆମେ ତା ସେଟ କାଟିକିରି ପୁରା ବେସନ ଗୋଳେଇକି ଭାଜି ଦେଇଥାନ୍ତୁ। ତାହେଲେ ଭାଉଜ ତମେ ତ କଣ କହୁଛ, ପୁରୁଷଙ୍କର ଭୁଲ ଏଠି? ଆପଣ ପୁରୁଷ ମାନଙ୍କୁ ଦୋଷ ଦେବେନି। ଏମିତି କୋଉ ପୁରୁଷଙ୍କର ଭୁଲ ନାହିଁ, କୋଉ ନାରୀ ମାନଙ୍କର ଭୁଲ ନାହିଁ, ପରସ୍ପର 2 ଜଣଙ୍କର ଭୁଲ ରହୁଛି। ଭାଉଜ ତମେ ତାକୁ କିଛି କହିବନି, କିଛି କହିବା ପାଇଁ ଚାହୁଁଛ ତାକୁ? ତା